ସାପ ସହ ଖେଳ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଭେଟନାରୀ କ୍ୟାମ୍ପସର। ଛାତ୍ରଛାତ୍ରୀଙ୍କ ମନରୁ ଭୟ ଦୂର କରିବା ପାଇଁ ଦିଆଯାଉଛି ଟ୍ରେନିଂ। ସାପ ଦେଖିଲେ କିଭଳି ଅବଲମ୍ବନ କରିବେ ସଚେତନତା, କାମୁଡ଼ିଲେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ସେ ସମ୍ପର୍କରେ ଦିଆଯାଇଛି ପ୍ରଶିକ୍ଷଣ। ଫାର୍ଷ୍ଟ ବହୁତ ଡର ଲାଗୁଥିଲା, ତାପରେ ସାର୍ ଶିଖେଇଲେ, କହିଲେ ପଏଜନ୍ ସ୍ପ୍ରି, ମାନେ ପଏଜନ୍ କଢ଼ା ହେଇଯାଇଛି, ପଏଜନ୍ ଟିଥ୍, ତ ତାପରେ ଆମେ ଧରିଲୁ କମ୍ଫର୍ଟେବଲି। ତାପରେ ଆମକୁ ଶିଖେଇଲେ କି ଯଦି ସ୍ନେକ୍ ବାଇଟ୍ ହେଇଗଲା ତ ସେଇ ପର୍ସନ୍କୁ ହସ୍ପିଟାଲ ଯାଏ ନେବା ଯାଏଁ କେମିତି ଆମେ ପଏଜନ୍କୁ ସ୍ପ୍ରେଡ୍ ହେବାରେ ରଖିପାରିବା, ତ କ୍ଲଥ୍ରେ ବାନ୍ଧିବାର ଅଛି ଆଉ ତାକୁ ମୁଭ୍ ନ କରିକି ହସ୍ପିଟାଲ ଯାଏଁ ପହଞ୍ଚିବାର ଅଛି ତାକି ପଏଜନସ୍ ବେଶୀ ସ୍ପ୍ରେଡ୍ ନ ହଉ। ଦେଖନ୍ତୁ, ସାପ ସହିତ ପ୍ରଶିକ୍ଷଣ ନେବାଟା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ସାପ କାମୁଡ଼ିବା ବିଷୟରେ ଆମେ ବହୁତ ମାନେ ଡେଲି ଟୁ ଡେଲି ଲାଇଫ୍ରେ ସଂସ୍ପର୍ଶରେ ଆସିଥାଉ, ତ ସାର୍ ଆମକୁ ଆଜି ଯେଉଁ ଉପରେ ବୁଝେଇଲେ କି ସାପକୁ କେମିତି ଧରିବା ଆଉ ସାପ ପେସେଣ୍ଟ ମାନେ ଯାହାକୁ ସାପ କାମୁଡ଼ି ଦେଇଥିବ ତାକୁ କେମିତି ନ ଡରିକି କେମିତି ମୁକାବିଲା କରିବାକୁ ଶିଖେଇବା, ଏଇଟା ଭବିଷ୍ୟତ ପାଇଁ ବହୁତ ସହାୟକ ହେବ। ଏନ୍ସିସିର ମାନେ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କର୍ପ୍ସ, ତ ସେମାନେ ବିଭିନ୍ନ ବିପତ୍ତିପୂର୍ଣ୍ଣ କାମକୁ ଯିବା ଯାଇକି ଲୋକଙ୍କୁ ସାହାଯ୍ୟ କରନ୍ତି, ଆଉ ଯେହେତୁ ସେମାନଙ୍କର ବିଭିନ୍ନ ଦୁର୍ଗମ ଅଞ୍ଚଳରେ କ୍ୟାମ୍ପ ପଡ଼ିଥାଏ, ତେଣୁ ସାପ ସହିତ ସେମାନଙ୍କର ଏଇ କୋଚିଂ ଇଏଟା ଆମକୁ ବହୁତ ସାହାଯ୍ୟ କରିବ। ପ୍ରଥମ ଓଡ଼ିଶା ଘୋଡ଼ସଭାର ବାହିନୀ ଏନ୍ସିସି ତରଫରୁ ଆୟୋଜିତ ହେଉଥିବା ଆନୁଆଲ୍ ଟ୍ରେନିଂ କ୍ୟାମ୍ପରେ 80 ଜଣ କ୍ୟାଡେଟ୍କୁ ସାପ କାମୁଡ଼ିବା ଉପରେ ଦିଆଯାଇଛି ଟ୍ରେନିଂ। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ତାଙ୍କୁ ଟ୍ରେନିଂ ଦେଇଛନ୍ତି। ଘୋଡ଼ସଭାର ବାହିନୀର କ୍ୟାଡେଟ୍ମାନଙ୍କୁ ସାପ କାମୁଡ଼ାରୁ ରକ୍ଷା ପାଇବାର ଉପାୟ, ବେଶ ପୋଷାକ ଏବଂ ସାପ କାମୁଡ଼ିଲେ ସଠିକ୍ ପ୍ରାଥମିକ ଚିକିତ୍ସା ବିଷୟରେ ବୁଝାଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ ଆମେ ଟ୍ରେନିଂ ଦେଲୁ ଯେ ସାପଟାକୁ କେମିତି ଆଭଏଡ଼ କରିବେ, ସାପ କାମୁଡ଼ା କ'ଣ କଲେ ସାପ କାମୁଡ଼ିବେନି ସେମାନେ ସେନ୍ସ କହିଲୁ, ଏବଂ ତାଙ୍କ ସହିତ ଥିଲା ଆମ ପିଲାଙ୍କ ମନରୁ ଡର କେମିତି ଛାଡ଼ିବ, ସେଥିପାଇଁ କି ମୋର ଗୋଟେ ପୋଷା ସାପ ଥିଲା, ବିଦେଶୀ ସାପ ଯେଉଁଟା ଏକ୍ଜୋଟିକ୍ ପେଟ୍ ଆଫ୍ରିକାନ୍ ସାପ ବଲ୍ ପାଇଥନ୍, ତାକୁ ଦେଲୁ ପିଲାମାନେ। ଆମେ ତ ଦେଶୀ ସାପ ୟୁଜ୍ କରିପାରିବା ନାହିଁ ଆଇନ ଅନୁସାରେ, ତ ତେଣୁ ଆମେ ଏ ସାପଟିକୁ ଆଣିଥିଲୁ। ପିଲାମାନେ ଛୁଇଁଲେ, ଟଚ୍ କଲେ, ଯେଉଁ ସାପଟା ଗୋଟେ କୋଲ୍ଡ ବ୍ଲଡେଡ଼୍ ଆନିମଲ୍, ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ, ସେଇଟା ଆପଣ ଜାଣିବେ କେମିତି, ଛୁଇଁଲେ ତ ଜାଣିବେ, ପଡ଼ିକି ତ ଜାଣିପାରିବେନି ପ୍ରାକ୍ଟିକାଲରେ। ଆଉ ଯେଉଁ ସ୍ପେସିମେନ୍ କଲେଜରେ ଆପଣ ଦେଖିଥିଲେ ସେଗୁଡ଼ା ତ ସବୁ ମଲା ସ୍ପେସିମେନ୍ ସବୁ, ତ ଏହାଦ୍ୱାରା ପିଲାମାନେ ତାଙ୍କର ଟିକିଏ ନିଶ୍ଚିତ ସାହସ ଟିକିଏ ବଢ଼ିଥିବ ବୋଲି ଆମର ଆଶା। ଯେହେତୁ ମାନେ ଭେଟେନାରୀ ପିଲା ଏବଂ ପାଠ ପଢ଼ୁଛନ୍ତି, ତ ଆମେ ଗୋଟେ ସୁଯୋଗ ଦେଲୁ ସେମାନେ କି ଶିଖନ୍ତୁ। ବିଷଧର ସାପ କାମୁଡ଼ିଲେ କ୍ଷତ ସ୍ଥାନରେ ଥିବା ଚୁଡ଼ି, ମୁଦି ଇତ୍ୟାଦି ଘଣାକୁ ଖୋଲି କ୍ରେପ୍ ବ୍ୟାଣ୍ଡେଜ୍ ହାଲୁକା କରି ଗୁଡ଼ାଇବା ସହ ମେଡିକାଲରେ ପହଞ୍ଚିଲେ ଜୀବନ ରକ୍ଷା କରାଯାଇପାରିବ। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।